ପିଲାମାନେ ସ୍ୱାଗତ କରୁଛି SKS ସାଗର ଟି ଚ୍ୟାନେଲରେ ଆହୁରି ଏକ ନ୍ୟୁ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ଆମେ ନେକ୍ସଟ ପାରାଗ୍ରାଫ ପଢ଼ିବା। ଅଲରେଡ଼ି ଆମେ ଗୋଟେ ପାର୍ଟ 1 ଯଦି ଆପଣମାନେ ଦେଖିନାହାନ୍ତି ଫାଷ୍ଟ କମେଣ୍ଟରେ ଦେଇଦେଇଛି, ଯାଇକି ଦେଖିଦିଅନ୍ତୁ। ଦେଖ କ'ଣ ଦେଇଛି ନା ଆମେ ପଢ଼ିଥିଲେ ଯେ ଧଳାକୁ କଳାକୁ ଧର ସେମାନେ କରିବା ଚେଷ୍ଟା କରନ୍ତି। ଦେଖ ଯଦି ଦେଖିନାହାନ୍ତି ଭିଡ଼ିଓଟା କମେଣ୍ଟ ବକ୍ସରେ ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଯାଇକି ଦେଖିଦିଅନ୍ତୁ। ଯାହାଫଳରେ ଆପଣ ଭଲ ବୁଝିପାରିବେ ମନ୍ଦ ଭଲ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡାର ହିଁ ଜୟ ହୁଏ। ଯେଉଁଠି ମନ୍ଦ କୋଉଟା ଠିକ୍ କୋଉଟା ଭୁଲ ଯେଉଁଠି ବୁଝିବାରେ କିଛି ବି କେଉଁଠି ମୁଖ୍ୟ ନାହିଁ ସେଟା କ'ଣ ଯେଉଁମାନେ ମିଛ କୁହନ୍ତି ବା ପ୍ରୋପାଗାଣ୍ଡାର ହିଁ ଜୟ ହୁଏ। ଏଇଟା ପିଲାମାନେ MCQ କ୍ୱେଶ୍ଚିନ୍ ଆସିଥାଉଛି କାହାର ଜୟ ହୋଇଥାଏ ନା ପ୍ରୋପାଗାଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଆମେ ପୁରୁଣା ଅଜଣା ଶୁଣା ତିନି ତୁଣ୍ଡର ଛେଳି କୁକୁର ମଜା ଗପ ମନେ ପଡ଼ିଯାଏ। ଯଦି ପ୍ରେମ ପ୍ରୋପାଗାଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଆମେ କ'ଣ ତିନି ତୁଣ୍ଡର ଛେଳି କୁହାର ମଜା ଭଳି ମନେ ପଡ଼େ। ଆସନ୍ତୁ ଦେଖିବା ସେଟା କ'ଣ ନା କଳା କଚମଚ ଦେହ କହରା ନିଶ ହେଲା। ଗୋଟେ ଅଛନ୍ତି କଳା କଚମଚ କହରା ନିଶ ମେହଗାନି କାଠରେ କୁନ୍ଧିଲା ପରି ହାତ ଆଉ ପାପୁଲି ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ଏଇଟା ଗୋଟେ ଲୋକଙ୍କୁ ଦର୍ଶାଉଛି। ଲାଠି ହାତର ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସି ବ୍ରାହ୍ମଣଙ୍କ ଗୋସାଇଙ୍କ ଆଖି ତାଳକୁ ଖୋସି ହୋଇଗଲା ଆଉ ଦେହରୁ ଗୁମ୍ ଗୁମ୍ ଝାଳ ବାହାରିଗଲା। ଯେତେବେଳେ ରାସ୍ତା କଡ଼ରେ ଗୋଟେ କ'ଣ କଳା ମଚ ମଚ କହରା ଚୁଟି ଆଉ କ'ଣ ରୁଟି ଫୁଲିଲା ପଡ଼ି ଫୁଲି ଉଠିଛି ଛାତି ଏଇଭଳି ଆଉ ଗୋଟେ ଲୋକଟେ କ'ଣ ହେଲା ଜାଣିଛ ରାସ୍ତା କଡ଼କୁ ଆସିନି। ସେତେବେଳେ ଲୋକେ ବ୍ରାହ୍ମଣଙ୍କ ରାସ୍ତା ଯାଉଥିଲେ ବ୍ରାହ୍ମଣ ଗୋସାଇଙ୍କର ଗୁମ୍ ଗୁମ୍ ଝାଳ ବାହାରିଲା ଆଉ ଅନ୍ତରଙ୍ଗ ଚିହ୍ନି ପାରି ଥମର ଗଳାରେ ପୁରୋହିତକୁ ପଚାରିଲେ ପାଣୁ କିରେ? ସେ ହେଉଛି ପାଣୁ ଯେତେବେଳେ କ'ଣ କଲା ରାସ୍ତା କଡ଼ରେ କଳା କଚମଚ ଦେହ ତାର କହରା ଚୁଟି ଯେହେତୁ ରାସ୍ତା କଡ଼କୁ ଆସିଲା ଯେତେବେଳେ ଗୋସାଇଁଟି ଯାଉଥିଲା ହଠାତ୍ ଆସିଲା ପାଣୁ। ଗୋସାଇଁ ଦେଖି ଚମକି ପଡ଼ିଲେ। କାହାକୁ? ପାଣୁ। ପିଲାମାନେ ଗୋସାଇଁଟା କାହାକୁ ଦେଖି ଗୋସାଇଁଙ୍କର ଦେହରୁ ଗୁମ୍ ଗୁମ୍ ଝାଳ ବାହାରିଲା ପାଣୁକୁ ଦେଖି ହେଲା। ପ୍ରଥମେ ପାଣୁ ଆସିଛି, ସେକେଣ୍ଡ ଦେଖ କ'ଣ ଦେଇଛି ନା ପାଣୁ ଟିକେ ମୁରୁକି ହସି ଦେଇ ଓଳିକି କରୁଛି କହିଲା କହୁଛି କ'ଣ ପାଣୁ ହସି ହସି କହିଲା ଗୋସାଇଁ ଓଳିକି ଗୋସାଇଁ ମହାପ୍ରଭୁ ଏଇ ଭୋର ଭୋର କୁକୁରଟିକୁ କାନ୍ଧରେ ବୋହି କୁଆଡ଼େ ଚାଲିଛନ୍ତି? ଗୋସାଇଁ ମହାରାଜ କ'ଣ ପ୍ରପତିତ ହୋଇ ସାରିଲେ। ପୁରା ଆଶ୍ଚର୍ଯ୍ୟ ହେଲେ କ'ଣ ମୋ ଛେଳି ଜ୍ଞାନରେ ତୁ କହୁଛୁ କ'ଣ କୁକୁର? କହିଲେ ହରେ ପାଣୁ ସତରେ କ'ଣ 60 ବର୍ଷ ନ ପୁରିଲେ ତମକୁ ବୁଦ୍ଧି ହୁଏନି କିରେ? କାହା କହିଲେ? ଗୋସାଇଁ ପାଣୁକୁ କହିଲେ। କାହାକୁ କ'ଣ କହିଲେ ନା 60 ବର୍ଷ ନ ହେଲେ ତମେ କ'ଣ ବୁଦ୍ଧି ହଉନି କିରେ? ଛେଳି କିଏ କୁକୁର କିଏ ଚିହ୍ନି ପାରୁନ? ଯଜମାନେ ଛେଳିଟିକି ଦାନ କଲେ। ଯଜମାନେ ନା ରାଜାମାନେ କୋଉ ରାଜାଙ୍କର କ'ଣ ଯାଇଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ ସେଠି କ'ଣ ଯଜମାନେ ଛେଳିଟିକୁ ଦାନ କଲେ। ସାଙ୍ଗରେ ଆଣିଲା ବେଳକୁ ଛେଳିଟି ଭିଡ଼ି ଉଟାରି ହେଉଥିଲା ସେଥିପାଇଁ ତା କ'ଣ ବୋହି ନେଇ ଆସୁଛି। ପିଲାମାନେ ବହୁତ ବଢ଼େ। ଯେତେବେଳେ କ'ଣ ଗୋସାଇଁ ମହାରାଜ ଯାଉଥିଲେ ପରେ ନିଜ ଘରକୁ ଫେରିଥିଲେ ହଠାତ୍ ପାଣୁ ଆସିଲା। ଦେହ କଚମଚ ଦେହ ତାର ଏଠି ବର୍ଣ୍ଣନା କରାଯାଇଛି ପାଣୁ ବିଷୟରେ। ସେ ଯେତେବେଳେ ଆସିଲା ପଚାରିଲା ଆଜ୍ଞା କ'ଣ କୁକୁରଟି ବୋହି ନେଉଛନ୍ତି ତାପରେ ପାଣୁର ଏ କଥା ଶୁଣି ଗୋସାଇଁ ପୁରା ଆଶ୍ଚର୍ଯ୍ୟ ହେଇଲା। କହିଲା ହଇକିରେ ତୋର 60 ବର୍ଷ ନହେଲେ ତ କ'ଣ ତୋ ବୁଦ୍ଧି ଆସୁନି କିରେ? ଯଜମାନେ ଛେଳିଟିକୁ ଦାନ କରିଥିଲେ ସାଙ୍ଗରେ ଆଣିଲା କ'ଣ ଭିଡ଼ି ଉଟାରି ହେଉଥିଲା ତାପରେ କ'ଣ ବୋହି ନେଇ ଆସୁଛି। ନେକ୍ସଟ ଦେଖ କ'ଣ ହେଇଛି ପିଲାମାନେ ନା ପାଣୁ ସୁନା ଖିଲି ଖିଲି ଦାନ୍ତଟି ଭଲକିରି ନିକୁଟାଇ ବାଟ କାଟି ଯାଉଥିଲା। ତାର କ'ଣ ଏହାକୁ ଶୁଣୁ କ'ଣ ଯେତେବେଳେ କହିଲେ ପାଣୁ ଖିଲି ମାନେ ସେ ଦାନ୍ତର ପରେ ନାଲି ପଡ଼ିଥିଲା ପାନ ଖାଇକି ପରେ ନାଲି ପକାଇ ଦେଇଥିଲେ। ତାର ହସି ହସି ବ୍ରାହ୍ମଣଙ୍କ ବାଟ କାଟି ପଳେଇଲା। ଆଉ ଥରେ ବ୍ରାହ୍ମଣ କାନ୍ଧ ଉପରକୁ ଆଖି ବୁଲାଇଲେ। ପୁଣି ଥରେ କହିଲେ ଏଇଟା ଛେଳି ନା କୁକୁରଟା? ଆଉ ଥରେ କାନ୍ଧକୁ ଦେଖିଲେ ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲେ ହେଲା। ଯେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କ ପରା ଜବାବ ନାହିଁ। ଏମିତି କହିକି ପଳିଲା କି ପାଣୁ ବଡ଼ ଲୋକ ପରା ଜବାବ ନାହିଁ। ମୋ ମୂର୍ଖ ହେଲେ କ'ଣ ଛେଳିଲେ କୁକୁରଟା ଚିହ୍ନି ପାରୁନି ନା କ'ଣ? ଇଏ କହିଲା ପାଣୁ କହିଲା ଅଗ୍ନାଗ୍ନି ବନସ୍ଥ ନ ହେଲେ କ'ଣ ହେଲା? ବେଶ ବୁଦ୍ଧିକା ଜଙ୍ଗଲ ଆଗକୁ ପରା ଜଙ୍ଗଲ ଆସିଛି। ଚାରିଆଡ଼ିଏ ପାହାଡ଼ ଘେର ଚଢ଼େଇଙ୍କ ଥଣ୍ଟ ଆଉ
କୁରୁହାଡ଼ିର ବେଣ୍ଟ ମଝି ମଝି ଶୁଣା ଯାଉଛି। ଜଙ୍ଗଲ ଭିତରେ କ'ଣ ଲୋକମାନେ କିଏ ଗୋଟେ କାଠ ଗଣୁଛି, ପୁରା ବେଣ୍ଟ କୁରୁହାଡ଼ିରେ ବେଣ୍ଟ ଶବ୍ଦ ବି ଶୁଣୁଛି, ଚଢ଼େଇଙ୍କର କୁଚିମିଚି କିଚିମିଚି ଶବ୍ଦ ଶୁଣିବାକୁ ପାଉଛି। ଭାବନାରେ ଅନ୍ତ ନାହିଁ। ପାଣୁର ଦେଖ ସତରେ ସେଇ ଘାବରାଇ ଯାଇଛି। ପାଣୁର ଏ କଥା ଶୁଣି ବ୍ରାହ୍ମଣ ଘାବରାଇ ଯାଇଛନ୍ତି। କ'ଣ ଏଇଟା ପାଣୁ କହିଲା କ'ଣ କୁକୁର ନା ବିଲେଇ ନା କୁକୁର ନା ଛେଳି ଏମିତି କହି ସେ କ'ଣ ଘାବରାଇছে। ଏ ଜଙ୍ଗଲରେ ବାଟ ଦେଇ ଗଲେ ଗାଁ ଟିକେ ପାଖେ ପଡ଼ିଯିବ। ସେ କହିଲେ ଏଇ ଜଙ୍ଗଲ ଯେଉଁ ବାଟେ ଯିବି ଗାଁ ଜଲ୍ଦି ଜଲ୍ଦି ପଡ଼ିଯିବ। ଛେଳିର ବୋଝ ହିଁ ତାକୁ ଖାଇଲା। ଯେତେବେଳେ କ'ଣ ଛେଳିଟା ବହି ଅଛି ସେବେଳେ ବ୍ରାହ୍ମଣକୁ ଖାଇଲା କିଏ? ଛେଳିଙ୍କର ବୋଝ। ବ୍ରାହ୍ମଣ ଯେତେବେଳେ ଯାଉଥିଲା ବୁଲା ବାଟ ବରଂ ଭଲ ଥିଲା। ଯେତେବେଳେ ସିଧା ରାସ୍ତାଟା ଥିଲା ମାନେ ଏମିତି ରାସ୍ତା ଥିଲା, ଆଉ ଗୋଟେ ଏମିତି ରାସ୍ତା ଥିଲା। ଏପଟେ ଗଲେ ଭଲ ରାସ୍ତା, ଏପଟେ ଗଲେ ଜଙ୍ଗଲ ରାସ୍ତା। କହିଲେ କି ମୁଁ ଯାଉଛି ଜଙ୍ଗଲ ରାସ୍ତା ଆଡ଼ୁ ପଳେଇବି, ଯାହାଫଳରେ କ'ଣ ଜଲ୍ଦି ଗାଁ ପଳେଇ ଆସିବ। ଦେଖ ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି ନା ହଠାତ୍ ଚମକି ଉଠିଲା ଠିକ୍ ପାଣୁ ପରେ ଆଉ ଜଣେ କିଏ ଗୋଟେ ଆସିଲା। ଯେତେବେଳେ ପାଣୁ ପଳେଇ ଆସିବ ହଠାତ୍ କିଏ ଗୋଟେ ଆସିଲା, ବ୍ରାହ୍ମଣ ପୁରା ଚମକି କ'ଣ ଆଉ ଗୋଟେ କିଏ ଗୋଟେ ଆଇଲେଣି। ମସ୍ତ ବଡ଼ ଠେଙ୍ଗା ଟିକେ ଧରି କେଉଁ ବୁଦା ଉଚ୍ଚାରଣ ରାସ୍ତା ଉପରକୁ ଉଠିଲା। ବୁଦା ଭିତରୁ ବାହାରିଲା କିଏ? ଗୋଟେ ଠେଙ୍ଗା ଧରି କେଉଁଠି ଜଣେ। ପୁରୋହିତଙ୍କ ଛାତିରେ ପବନ ଅଟିଗଲା। ପିଲାମାନେ କାହା ଛାତିରେ କାହାକୁ ଦେଖି ପୁରୋହିତଙ୍କ ଅଟକିଗଲା। ଦେଖ କ'ଣ ଅଛି, ଥରେ ଉଠିଲା ହାତ ଛିଡ଼ି ଖସି ପଡ଼ୁ ପଡ଼ୁ କେମିତି ଗୋଟେ ରଖିଲେ। ଯେତେବେଳେ ପୁରୋହିତଙ୍କ ପବନ ଉଠିଗଲା କେମିତି ଛେଳିଟା କାନ୍ଧରେ ଖସୁ ଖସୁ ସାଙ୍ଗେ ସାଙ୍ଗେ ଧରିଦେଲେ। ହେଲା ଅନ୍ତର୍ଗତ ଫିକ୍ କରି ଦି ପାଳିଆ ହସଟିଏ ହସି ଦେଇ ପ୍ରାଣ କରୁ କରୁ କହିଲା, ନନା କୁକୁରଟାକୁ କ'ଣ କାନ୍ଧରେ ବୋହିଛ? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲ କି? ଯେତେବେଳେ ଅନ୍ତର୍ଗତ ଫି ହସିଲା କହିଲା, ନନା କୁଆଡ଼େ ଯାଉଛ? କଳିଯୁଗ କ'ଣ ବୋଲି ସବୁ ଆଚାର ବିଚାର ଭୁଲିଗଲେନି? ପୁରୋହିତ ଟିକେ ଅଡ଼ୁଆରେ ପଡ଼ିଲେ। କ'ଣ କହିବି କିଛି ଠିକ୍ କରି ପାରିଲେନି। ଛେଳିଟିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୋର ନିଖର ରଖିଲେ। ଯେତେବେଳେ ସେକେଣ୍ଡ ବ୍ୟତୀତ କହିଲେ କ'ଣ ଯେତେବେଳେ କୁକୁରଟାକୁ କ'ଣ ବୋହି ନେଉଛ? ତାର ବ୍ରାହ୍ମଣ ପୁରୋହିତ କ'ଣ ଟିକେ ଆଖି ପୁରା ଟିକେ ଏତା ହେଲେ କହିଲେ କ'ଣ ଇଏ ବି କ'ଣ କୁକୁରଟା ତାକୁ ଟିକେ ଓହ୍ଲାଇକି ସବୁଆଡ଼େ ଟିକେ ଚେକ୍ କଲେ। ମୁଣ୍ଡ ଟେକିଦେଲେ, ଟିକେ ଗୋଟା ଦେଖିଥିଲେ, ଏଗୁଡ଼ା ଦେଖିଥିଲେ। ତା ନିଜ ଆଖି ଦିଟାକୁ ଭଲ କରି ମକଚି ପକାଇ ଯେତେବେଳେ ଇଏ କହିଲା ବ୍ରାହ୍ମଣ କହିଲେ କ'ଣ ମୋ ଆଖି ଖରାପଟା ଆଣି ଟିକେ ମାଖିଟେ ଦେଲେ। ଆଉ ଛେଳି ବଢ଼ିଆ ପିଲାମାନେ ଦେଖ ମସ୍ତ ବଢ଼ିଆ ପାଠଟା। ଏଇ ପାଠରେ ବହୁତ ଅଧିକ କୋଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ଟିକେ ଛେଳି ନାନ୍ଦିଟିକୁ ହଲାଇ ଦେଲେ। ଛେଳିର ନାନ୍ଦିର ଟିକେ ହଲାଇ ଦେଲେ। ବୋହି ଆଣିଲା ବେଳେ କେଉଁଠି ମେ କରିଥିଲା କି ନାହିଁ ତାହା ମନେ ପକାଇଲେ ଚେଷ୍ଟା କଲେ। ଆଉ କହିଲେ କିରେ ରାଧୁ ଛେଳିଟାକୁ ଚିହ୍ନି ପାରୁନା କି? ପ୍ରଥମେ କିଏ ଆଇଲା? ପ୍ରଥମେ ପାଣୁ ଆସିଛି, ସେକେଣ୍ଡରେ ରାଧୁ ଆସିଛି। ହେଲା ପୁରୋହିତ କହିଲେ ରାଧୁ କ'ଣ ଛେଳିର ଚିହ୍ନି ପାରୁନା କ'ଣ? ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣାଇ ଦେଲା ଗଲା, ଛେଳି ନା ବାଛୁରୀ? ସରଗର ଶୁଣି ନାହିଁ ଆଉ କ'ଣ କହିଲେ ଠିକ୍ ଶୁଣଗଲାଣି। ଏମିତି କହିକି ସେ କିଏ ପଳେଇଲା? ରାଧୁ। ପ୍ରଥମେ ପାଣୁ ଆଇଲା, ତାପରେ ରାଧୁ ଆସି ପୁରୋହିତଙ୍କ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଏଥର ପୁରା ପୁରା ଆସେ କ'ଣ ଏଇନା ଛେଳିନା ଦୁଇ ଜଣ କହିଲେନି ମୁଁ କ'ଣ ଖରାପ ନା କ'ଣ ଯଜମାନ ମୁଁ ତାଙ୍କୁ ଠକି ଦେଇଛି ନା ବିଭିନ୍ନ ପ୍ରକାର ମନକୁ ଆସିଲା। ଯଜମାନ ସତରେ ଗୋଟେ କୁକୁର ଦେଇଛନ୍ତି ନା କ'ଣ କଳିକାଳ ଟିକେ ବା ଦୃଢ଼ କରିପାରିବେ। ଏମିତି କହିକି ଆଉ ଟିକେ ଆଗଡ଼ ବୁଦା ବଣ ଏ ଭିତରେ ସରିଯାଇଛି। ଆଗକୁ ଖୋଲା ରାସ୍ତା। ଯେତେବେଳେ ବାଟ ଯାଉଥିଲେ ବୁଦା ବଣ ସବୁ ସରିଯାଇଛି, ଆଗକୁ ପୁରା ଖୋଲିଆ ରାସ୍ତା ପଡ଼ିଛି। ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ 4 ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ତାପରେ ଯେତେବେଳେ ପାଣୁ ରାଧୁ ଗଲା ପରେ ପୁଣି ଥରେ ଆଉ ଜଣେ ଠେଙ୍ଗା ଧରି ବାହାରିଲା। ପୁରୋହିତ ଚିହ୍ନି ପାରିଲେ ପାଖ ଗାଁର ଅଗାଧୁ। ଯେତେବେଳେ ଦେଖିଲେ ପ୍ରଥମେ ପାଣୁ ଆଣିଲି, ତାର ରାଧୁରୀ, ତାର ଅଗାଧୁ ଦେବି, ଏଇ 3 ଜଣ କଥାଟା ହିଁ ଆସିଲି। ଅଗାଧୁ ଉତ୍ତୀର୍ଣ୍ଣ ପ୍ରଣାମଟିଏ ଗଲା ଆଉ ଆଶ୍ଚର୍ଯ୍ୟବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରେ ଚମକି ଉଠିଲା। କହିଲା ଯେତେବେଳେ ଦେଖିଲା ପୁରୋହିତକୁ କହିଲା ପୁରୋହିତ ନା ଅବଧାନ ଏମିତି ଜାତୀୟ କୁକୁରଟା କେଉଁଠୁ ପାଇଲ? ଇଏ ସିନି କହିଲା। ଅଗାଧୁ କହିଲା ଏମିତି ଜାତିକୁ ଗୋଟେ କେଉଁଠୁ ପାଇଲ? କିଏ ବି ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? ଏମିତି କହିଲୁ। ଯଥା ସେଇ ଥିଲା ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ କ'ଣ ଠିଆ କଚାଡ଼ି ଦେଲେ। ଯେତେବେଳେ ଅଗାଧୁ ଏମିତି କହିଲା
ପୁରୀ ତ ପୁରା ରାଗରେ ଠିଆ ସେ ଗୋଟେ କାନ୍ଧରେ ଥିଲା ଭୂଷଣ ପଡ଼ିଥାଏ ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦା କରି କ'ଣ ଯଜମାନଙ୍କୁ ଅଭିଶାପ ଦେଇ ସେ ଗାଁ ଆଡ଼କୁ ଖଣ୍ଡ ଦୌଡ଼ିବାକୁ ଆରମ୍ଭ କଲା। ଯେତେବେଳେ ଅଗାଧୁ ଯେତେବେଳେ କହିଲା ଏମିତିକା ଜାତି କୁକୁରଟା କୋଉ ଖାଇଲା ବୋଲି ତାଙ୍କ କଥା ଶୁଣି କ'ଣ ଗୋସେଇ ଗଲେ ମୁଁ ଆଉ ଗୋଟେ ଭଲ ଚଷମାଟା ଆଣିବି ଯଜମାନଙ୍କୁ ଅଭିଶାପ ଦେଇ ସେ ଗାଁ ଆଡ଼କୁ ଚାଲିଗଲା। ଅଗାଧ ଛେଳିଟିକୁ ଆଦରରେ ଛାତି ପାଖକୁ ଜାବୁଡ଼ି ଧରି ତାର ଅନ୍ୟ ଦୁଇ ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲେ। ଏହା ଯେତେବେଳେ ଛାଡ଼ି ପଡ଼ିଲା ଅଗାଧ ଥରିକି ତାକୁ ଦି ଚାମୁଡ଼ି ଧରିଦେଲା ଛେଳିକୁ ତାର ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଚାଲିଗଲେ। ଆଜି ଆମ ଦେଶରେ ଅଗଣିତ ପଶୁ ଏଇଟା ଏଇଠୁ ଗପ ସରିଲା ପିଲାମାନେ। ଗୋଟେ କବି କହୁଛନ୍ତି ଆଜି ଆମ ଦେଶର ଅଗଣିତ ପାଣୁ ରାଧୁ ଆଉ ଅଗାଧୁ ବାହାରି ପଡ଼ିଲେନି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରି ଉଦ୍ଦେଶ୍ୟରେ କାହାକୁ ମିଛ କହି ତାର ସବୁ ଲୁଟି ନେଇଥିଲେ। ତିନି ତୁଣ୍ଡରେ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାର ପତ୍ର କାନ୍ଥ ବାଡ଼ ଲେଖା ସିନେମା ହଲରେ ଉଦା ରେଡ଼ିଓ ଟେଲିଭିଜନ ଠାରୁ ଆରମ୍ଭ କରି ପାଲା ଦାସକାଠିଆ ସଭା ସମିତି ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗରେ ପ୍ରଚାର ଶସ୍ତ୍ର ଜମା ହେଲାଣି। ପିଲାମାନେ ଯେତେବେଳେ ଆମେ ଭୋଟ ଟାଇମ୍ ଆସେ କ'ଣ ଟେଲିଭିଜନ ଗାଁ ଦାଣ୍ଡ ସବୁଆଡ଼େ ଶଙ୍କର ଚିହ୍ନରେ ଭୋଟ ଦିଅ ପଦ୍ମ ଚିହ୍ନରେ ଭୋଟ ଦିଅ ଆଉ ହାତ ଚିହ୍ନ ଭୋଟ ଦିଅ ବିଭିନ୍ନ ପ୍ରକାର ଭୋଟ ଦେବାକୁ କ'ଣ ପ୍ରଚାର କରିଥାନ୍ତି। ସିନେମା ହଲ୍ ଟେଲିଭିଜନ ସବୁଆଡ଼େ ଏମିତିରେ ବି ମୋବାଇଲ ଦେଖୁଥାଏ ମୋବାଇଲ ସିନା ଆଡ଼ ପଳାଉଛି ଆମ ଓଡ଼ିଆ ତା ଓଡ଼ିଆ ଛାଡ଼ ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗରେ ପ୍ରଚାର ଅସ୍ତ୍ର ଜମାଇଲେ। ଆଜିଠୁ କ'ଣ ଆଜି ଇଣ୍ଟରନେଟ୍ ଯୁଗ ଜଲ୍ଦି ବଢ଼ି ସୁନ୍ଦର ଭାବେ ପ୍ରଚାର କରିଦେଉଛନ୍ତି। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ସେମାନଙ୍କ ଧନ କ'ଣ ଅଭାବ ଲୋକଙ୍କ ସରକାର ତ ପଇସା ଦେଉଛନ୍ତି ଆଉ ଛାଡ଼ ସେ କଥା ଆମେ ଇଲେକ୍ସନ୍ ଆଡ଼କୁ ଯିବାନି। ଯେଉଁଠୁ ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ ଯେଉଁଠି ଶିକ୍ଷିତ ଦାତା ସେଠି କ'ଣ ଭୋଟ ଦେବା ପାଇଁ ମଧ୍ୟ ଉଦାସୀନ। ଯେଉଁମାନେ ଶିକ୍ଷିତ ଥିବେ ସେମାନେ ଭୋଟ ଦେବାକୁ ଯିବେନି ତାଙ୍କର କାମରେ ତାଙ୍କ ବ୍ୟସ୍ତ ଥିବେ। ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କ ହିଁ ଜୟ ହୁଏ ପ୍ରୋପୋଗଣ୍ଡା ହିଁ ଜୟ ହୁଏ। ଏହିପରି କେବଳ 50 ଶକ୍ତି ବଦଳରେ ଜେନିଥିବା ଗଣହୀନ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜର ହାତରେ କ୍ଷମତା ପାଇଯାଆନ୍ତି ସେମାନେ ଗରିବ ଦେଶର ବିବାଦୀ ଜନଙ୍କ ମଧ୍ୟରେ ସୀମିତ ସୁଧାରି ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଣୀଙ୍କ ମଧ୍ୟ ପିଠ ବାଣ୍ଟିଲା ପାଇଁ ନ୍ୟାୟ ତରାଜୁତ ଦୁଇ ପାଖରେ ଓଜନ ସମାନ କରୁ କରୁ ଗୋଟିଏ ପଟକୁ ଫୁଲାଇ ଉଦର୍ଶନ କିମ୍ବା ପକେଟସ୍ଥ କଲା ବେଳେ ଅନ୍ୟ ପାଖରେ ଯେତେବେଳେ ବେଶୀ ଓଜନ ହୋଇଯାଏ ସେଠାରେ କ'ଣ ପୁଳେ କାଢ଼ି ଆଣିଦିଏ। ଯେତେବେଳେ କ'ଣ ଆଜିକାର ଦେଖ କ'ଣ ହେଉଛି ବୁଝାଇ ଦେଉଛି। ଯେତେବେଳେ ମନେକର ଆମ ଗୋଟେ ସରପଞ୍ଚ ଠିଆ ହେଲେ ହେଲା ସରପଞ୍ଚ ଗୋଟେ ବିରୋଧୀ ଦଳ ଅଛନ୍ତି ଆଉ ଗୋଟେ କ'ଣ ତାଙ୍କ ସରକାର ଦଳ ଏମାନଙ୍କର ଅଧାକୁ କିଛି କହିଦିଅନ୍ତି ଏମାନେ ଅଧା କିଛି କୁହଦିଅନ୍ତି ଯାହାଫଳରେ କ'ଣ ଏମାନଙ୍କୁ ମଧ୍ୟ ଠକି ନେଇଯାଆନ୍ତି ଏମାନଙ୍କୁ ଅଧା ଠକି ଦିଅନ୍ତି। ଯେକୌଣସି କାମ ହେଲେ ଏମାନଙ୍କୁ ଅଧା ଦେଇଦିଅନ୍ତି ଏମାନେ ଅଧା ଦିଅନ୍ତି। ଯେଉଁ କଣ୍ଟ୍ରାକ୍ଟ ଯେଉଁମାନେ ଆଣିଥିବେ ଏମାନଙ୍କ ଅଧା ପଇସା ଲୁଟି ଆଣି ଦେଇଦିଅନ୍ତି ଏମାନେ ଅଧା ଲୁଟି ଆଣି ସରପଞ୍ଚକୁ ଦେଇଦିଅନ୍ତି। ଏହିପରି ଭାବେ ଚାଲିଛି ଆମର ଏହି ଗଣତନ୍ତ୍ରରେ ଏହିସବୁ ଘଟିଥାଏ। ପିଠା ବାଣ୍ଟିଲା ପରି ମାଙ୍କଡ଼ ବସିଥିବ ଯେଉଁ ପ୍ରତିନିଧି ବସିଥିବେ ମଝିରେ ଏପଟେ ଲୋକମାନେ ଥିବେ ଦୁଇ ପାଖରେ ଦୁଇଟା ଲୋକ ଥିବେ ଅଧିକ କାମ ବଳିଲେ ଟିକେ ଆଉ ଟିକେ ଖାଇ ଦେଉଥାଏ ଆଉ ଟିକେ ଖାଇଦେଉଥାଏ। ଏହିପରି ଭାବେ ଚାଲିଛି ଆଜିକାଲି ମାଙ୍କଡ଼ ଓ ବିରାଡ଼ିର ଗପ ବଳି। ତରାଜର ଦ୍ୱିପହର ଶେଷ ଖୋଲି ଯାଇଛି ଆଉ ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାପି ଏହି ପ୍ରତିନିଧିମାନଙ୍କୁ ମିଠି କରି ଅନେଇଥାନ୍ତି। କ'ଣ ଲୋକମାନେ କ'ଣ ଯେଉଁମାନେ ପ୍ରତିନିଧି ଠିଆ ହେଇଥାଏ ସେମାନଙ୍କୁ ମିଟି କରି ଅନେଇଥାନ୍ତି କେତେବେଳେ କ'ଣ ଦେବେ ବା ଏମିତି। ଯେଉଁ ପ୍ରତିନିଧିମାନଙ୍କ ତରାଜ ଧରିବାର ସୁଯୋଗ ମିଳୁନି ସେମାନେ ମଧ୍ୟ କେତେ ମାଙ୍କଡ଼ ଚିରି ମାରି ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ମନଙ୍କର ଆମ ଦୁଇଟି ଗୋଟେ ହେଉଛି କ'ଣ ହାତୀ ଦିନ ନୁହେଁ ଗୋଟେ ହେଲା ନଡ଼ିଆ ଆଉ ଗୋଟେ ହେଲା ସେଉ ଏମିତି ଥିବେ। ଯେତେବେଳେ ନଡ଼ିଆର ଅଧିକ ବଡ଼ ହେଇଯାଏ ଏ ସେଉ କ'ଣ କରିଯାଆନ୍ତି ଏକାନି ପଳାଏ ହେଲା। ଏହିପରି ଭାବେ ଚାଲିଛି ତ ରାଜନୀତି। ତାପରେ ଆମର ହେଲା ବାଉଁଶ ରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କେଉଁ ନେତା ରଙ୍ଗ ବେରଙ୍ଗ ଛାତଟିଏ ଧରି ଦୁଇ ବାଉଁଶ ଖଣ୍ଡ ଉପରେ ବନ୍ଧା ହୋଇଥିବା ତାର ଦଉଡ଼ିର କାରସାତି ଦେଖାଇ ବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼କୁ ଭଳଙ୍ଗି ଖେଳି ଦୁଇ ପରିବର୍ତ୍ତନ କରନ୍ତି। ଆଉ ରହିଲା ବାଉଁଶ ଖେଳ। ଯେତେବେଳେ ବାଉଁଶ ଖେଳ କେତେ
କୌଣସି ଗୋଟେ ଲୋକ କେତେବେଳେ ଏପଟେ ପଳାଉଛି କେତେବେଳେ ଏକಡೆ ପଡ଼ୁଛି ବିପଦ ବେଳେ ଏକାଣେ ଆସୁଛି ସେକାଣେ ଏକାଣେ ଯଦି ପଡ଼ୁଛି ସେପଟେ ପଡ଼ୁଛି ଏପରି ଭାବେ ଚାଲିଛି ଆମର ଏଇ ରାଜନୀତି। ଯାହା ସମୟରେ ଖେଳ ଭାଙ୍ଗି ଯାଇଛି ପୁଣି ନୂତନ ଅଭିନୟ ଆରମ୍ଭ ହୋଇଛି ଠିକ୍ ସେଇ ଢଙ୍ଗରେ। ଯେତେବେଳେ ଆମ ଇଲେକ୍ସନ୍ ସରିଯାଉଛି ପୁଣି ସରିଲା ସବୁ ପୁରା ବନ୍ଦ, କୌଣସି କାମ ଭଲ ଭଲ ହେବନି। ଇଲେକ୍ସନ୍ ପୂର୍ବରୁ ବହୁତ ସମୟ ଭଲ ଭଲ କାମ ହେବ, ଘର ତିଆରି ହେବ, ତାର ଗାଁର ପୁରା ସଫାସୁତୁରା ହେବ। ଯେତେବେଳେ ଇଲେକ୍ସନ୍ ସରିଯିବ ଆଉ ସେ କାମ ଦେଖିବାକୁ ମିଳୁନି। ପୁଣି ଥରେ ଯେତେବେଳେ 5 ବର୍ଷ ଥରେ ଇଲେକ୍ସନ୍ ଅଛି ପୁଣି ଥରେ ଆଉ ଥରେ ସେଇଭାବେ ଅଭିନୟ ଚାଲିବ। ସେଇ ଜନତା, ସେଇ ପ୍ରତିନିଧି, ସେଇ ଖେଳ ବ୍ୟବଧାନ କେବଳ ସମୟ। ଆଉ ଥରେ ପୁଣି ଗୋଟେ ସେଇ ଖେଳ ସେଇ ପ୍ରତିନିଧି ଏମିତି ଚାଲିଥିବ। ପିଲାମାନେ ଦେଖ ନେକ୍ସଟ ପାରାରେ କ'ଣ ଦେଇଛି। ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି ବଟ୍ ଦେଖ ଆଉ ଟିକେ ଅଛି। ଗଣତନ୍ତ୍ର ଏପରି ପାଇଁ ଦୋଷୀ ଯେ ଦୋଷୀ ହେବ କାହିଁକି? ଅଧିଆ ଯଦି ମେଣ୍ଢାର ପୋଷାକରେ ମେଣ୍ଢାକ ଗହଣରେ ମେଣ୍ଢାକର ଭିତରେ ପୁଣି ଗୋଟିଏ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ କିଏ? ଯେତେବେଳେ ଗଧିଆ, ପିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ ଏଠି ଦେଇଛି 2 ମାର୍କରେ। ଯେତେବେଳେ ଗଧିଆ ମେଣ୍ଢାର ପୋଷାକ ପିନ୍ଧି ମେଣ୍ଢାଙ୍କ ଭିତରେ ପଶି ମେଣ୍ଢାକୁ କ'ଣ ଗୋଟିଏ ପରେ ଗୋଟିଏ ଖାଇଦେବ। ଏମିତିରେ କ'ଣ ଲୋକମାନେ କ'ଣ ଜାଣିପାରିବେ କିଏ ଖାଉଛି ଏମିତି ରହ। ସେହିପରି ଭାବେ ଆମର ଏହିପରି ପ୍ରତିନିଧିମାନଙ୍କ ଯେଉଁ ଅଛି ଆମ ଗହଣରେ ପଶି ଲୋକମାନଙ୍କଠୁ ଠକି ରୋଜି ଖାଇଦିଅନ୍ତି। ହେଲେ କିଏ ଜାଣୁଛି ଏମିତି ଖାଉଛି ନେଲେ। ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ବହୁତ ଶ୍ରେଷ୍ଠ ଶାସନ, ଏହା ତ କ'ଣ ସନ୍ଦେହ ବି ନାହିଁ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ ଆମେ କ'ଣ ଏ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ ନୁହଁ? ବେଳେବେଳେ ପ୍ରଶ୍ନ ଆସେ କ'ଣ ଆମେ କ'ଣ ଗଣତନ୍ତ୍ର ପାଇଁ ନିଜେ ନିଜେ ଉପଯୁକ୍ତ ନୁହଁ? ପିଲାମାନେ ଦେଖ କ'ଣ ଦେଇଛି, ଦେଖ କ'ଣ ଦେଇଛି। ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ ଏଥିପାଇଁ କ'ଣ ଉପଯୁକ୍ତ ନୁହଁ? ତା ନେକ୍ସଟ କ'ଣ ଦେଇଛି ଦେଖ। କଥାରେ କହନ୍ତି ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ତେଣୁ ଆଜି ଆମର ଏଇ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣଶିକ୍ଷା ଗଣଚେତନାରେ ଅଭାବ ଯଥା ଯାହା ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। କ'ଣ ଆଜି ଯେଉଁ ଏହି ଅବସ୍ଥା କିଏ ଦାୟୀ? ଆମେ ନିଜେ ହିଁ ଦାୟୀ। ଆମେ ହିଁ ପ୍ରତିନିଧି ବାଛୁ, ଆମେ ହିଁ ସବୁକିଛି କରୁ। ଆଉ କିଏ ଦାୟୀ? ଆମେ ହିଁ ନିଜେ। ପିଲାମାନେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଭୁବନେଶ୍ୱର ବେହେରାଙ୍କ ଆମେ କିଛି ପଢ଼ିବା ଆଉ ତା ସହିତ କ୍ୱେଶ୍ଚିନ୍ ଆନ୍ସର ବି ଡିସ୍କସନ୍ କରିବା। ଓକେ, ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ଥ୍ୟାଙ୍କ ୟୁ ସୋ ମଚ୍ ଭିଡ଼ିଓଟି ଦେଖିବାରୁ। ବନ୍ଦେ ଉତ୍କଳ ଜନନୀ।